108 ଘର ଆସୁବାସିତ ଅଞ୍ଚଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛି ଶ୍ରୀଅଙ୍ଗ। ଆଜିଠୁ ଅଣବସରରେ ପିଣ୍ଡିରେ ଚାଲିବ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ସେବା। ଜ୍ୱରାକ୍ରାନ୍ତ ମହାପ୍ରଭୁଙ୍କୁ ଗୁପ୍ତ ଉପଚାର ଓ ଗୁପ୍ତ ସେବା କରୁଛନ୍ତି ଦୈତାପତିମାନେ। ଶ୍ରୀମନ୍ଦିରରେ ପୂଜା ପାଇବେ ପଟିଦିଅ। ବ୍ରହ୍ମଗିରି ଅଲାରନାଥ ପୀଠରେ ଆରମ୍ଭ ହେଲା ଅଣସର ଦର୍ଶନ। ପ୍ରଥମ ଦିନରେ ମନ୍ଦିରରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼। ଭୋର 4ଟାରୁ ଦ୍ୱାର ଫିଟା ପରେ ଚାଲିଛି ନୀତିକାନ୍ତି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାପ୍ରଭୁଙ୍କ ଦୁର୍ଲଭ ହାତୀ ବେଶ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସହ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ବୟାନ। ରତ୍ନ ଭଣ୍ଡାର ସମ୍ପର୍କରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ସରକାର। ରତ୍ନ ଭଣ୍ଡାର ଗଣତି ଦିନେ କି ଦୁଇ ଦିନର କାମ ନୁହେଁ। ଗଲାଥର ରତ୍ନ ଭଣ୍ଡାର ଗଣତି ନେଇ ଲାଗିଥିଲା 70 ଦିନ ସମୟ। ଆଜି ହେବାକୁ ଥିବା ନେଟ୍ ପିଜି ଏଣ୍ଟ୍ରାନ୍ସ ସ୍ଥଗିତ, ଖୁବ୍ ଶୀଘ୍ର ଘୋଷଣା ହେବ ନୂଆ ତାରିଖ। ସେପଟେ ପ୍ରଶ୍ନପତ୍ର ଲିକ୍ ଅଭିଯୋଗ ଭିତରେ ହଟିଲେ ଏନ୍ଟିଏର ଡିଜି ସୁବୋଧ ସିଂ। ନୂଆ ଡିଜି ଭାବେ ବରିଷ୍ଠ ଆଇଏଏସ୍ ଅଧିକାରୀ ପ୍ରଦୀପ ସିଂ ଖାଲୋନ୍ଙ୍କୁ ଦାୟିତ୍ୱ। ଏନ୍ଟିଏ ପରୀକ୍ଷାରେ ସ୍ୱଚ୍ଛତା, ତ୍ରୁଟି ଶୂନ୍ୟ ଓ ସୁପରିଚାଳନା ପାଇଁ ଗଠନ ହେଲା 7-ଜଣିଆ କମିଟି। ବନ୍ୟା ନିୟନ୍ତ୍ରଣ ପାଇଁ ବଡ଼ ନିଷ୍ପତ୍ତି, ସମ୍ଭାବ୍ୟ ବନ୍ୟା ପରିଚାଳନା ପ୍ରସ୍ତୁତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ନଦୀ ବନ୍ଧର ସୁଦୃଢ଼ୀକରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ନିର୍ବାଚନ ପ୍ରତିଶ୍ରୁତି ପାଳନ ପାଇଁ 4 ବୈଷୟିକ କମିଟି ଗଠନ ସହ 100 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ତେପନତମ ଜିଏସ୍ଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି, ପ୍ଲାଟଫର୍ମ ଟିକେଟ୍ ଉପରେ ଟିକସ ରିହାତି ସହ ଫେକ୍ ଇନ୍ ଭଏସ୍ ଉପରେ ଲାଗିବ ଲଗାମ। ନୂଆଦିଲ୍ଲୀରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ବୈଠକ ଶେଷ। ଅନ୍ଲାଇନ୍ ଗେମିଂ ଶିଳ୍ପ ଲାଗି ଜିଏସ୍ଟି ସଂଶୋଧନ ପ୍ରସ୍ତାବ ଉପରେ ଆଲୋଚନା, ବଜେଟ୍ ଅଧିବେଶନ ପରେ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଟି20 ବିଶ୍ୱକପ୍ ସେମିଫାଇନାଲରେ ଟିମ୍ ଇଣ୍ଡିଆ ସୁପର 8ର ଦ୍ୱିତୀୟ ମହାମୁକାବିଲାରେ ବାଂଲାଦେଶକୁ 50 ରନ୍ ହରାଇଲା ରୋହିତ ବାହିନୀ। ମ୍ୟାଚ୍ର ହିରୋ ପାଲଟିଲେ ଉପ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା। ଯଶପ୍ରୀତ ବୁମ୍ରା ଓ କୁଲଦୀପଙ୍କ ବୋଲିଂ ଆଗରେ ଆଣ୍ଠେଇଲା ବାଂଲା ବ୍ୟାଟର। ଜୁନ୍ 24ରେ ଅଷ୍ଟ୍ରେଲିଆ ସହ ମୁକାବିଲା। जदि आपण को आम वीडियो भल लगा तबे आम चैनल को लाइक, शेयर और सब्सक्राइब करने को जमा भी भूलु ना।